ଏହି ଦିନଟି ସଭିଙ୍କର ମଙ୍ଗଳମୟ ହେଉ ଏହା ମନାସି ଭଗବାନଙ୍କ ପାଖରେ ମୁଣ୍ଡିଆଟି ମାରିଥିଲେ। ଏହାପରେ ସ୍ୱାମୀଙ୍କୁ ପଇଡ଼ ପିଇବା ପାଇଁ ଦେଇ ମୁଁ ମଧ୍ୟ ଟିକେ ପିଇଥିଲି। ଦେଖନ୍ତୁ ପଇଡ଼ ବଡ଼ ମଧୁର। ଏହାପରେ ଜଳଖିଆରେ ଇଟିଲି ସହିତ ତରକାରୀ ଏବଂ ପୁରୀ ଖିଆଯାଇଥିଲା। ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଏଥିମଧ୍ୟରୁ ଗେଣ୍ଡୁ ଫୁଲ ବହୁତ ସୁନ୍ଦର। ଆମ ବଗିଚାରେ ଫୁଲ ଫୁଟିଥିବା ଦେଖି ବୋଉଙ୍କୁ ମାଳ ବନେଇବା ପାଇଁ ଆଣି ଦେଇଥିଲି। ବୋଉ କହିଥିଲେ ଯଦି ପ୍ରଭୁଙ୍କର କୃପା ହୁଏ ତ ଆମେ ସପରିବାରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ନିଶ୍ଚୟ ଏ ବର୍ଷ ଯିବା। ଏବଂ ବୋଉଙ୍କୁ ମୁଁ ମାଳ ବନେଇବାରେ ସାହାଯ୍ୟ କରି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଆମ ଝରକା ପାଖରେ ଆସି କିଚିରି ମିଚିରି ଶବ୍ଦ କରୁଛନ୍ତି। ଆଜି ଝିଅର ଅଙ୍ଗନବାଡ଼ିରେ ଟୀକା ଥିଲା, ସେଇଠି ମୁଁ ନିଜର ଓଜନ ମାପିଥିଲି ଯେ ବାପରେ ମୁଁ ତ 70 କେଜି। ଫେରିଲା ବେଳକୁ ବାଟରେ ଦେଖିଥିଲି ଅର୍ପଣ ରଥ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ